ଇକୋସିଷ୍ଟମ୍ ଆମେ ଆକ୍ଚୁଆଲି ଅନ୍ୟମାନଙ୍କ ପାଇଁ ଆମେ ଏଇଟା କରିନଥିଲୁ, ଇକୋସିଷ୍ଟମ୍ ଆମେ ଯେଉଁ ଷ୍ଟଡିଟା ଆମେ କଲୁ ଏଇଟା ଆମେ ନିଜେ ନିଜକୁ ନିଜେ ଆଗ ବୁଝାଇବାକୁ ଚେଷ୍ଟା କଲୁ ଯେ ଓଡ଼ିଶାରେ ଯେଉଁ ଆମେ କହୁଛୁ ଆତ୍ମନିର୍ଭରଶୀଳ ହେବା, ସରକାରଙ୍କର ବିଭିନ୍ନ ଯୋଜନା ଅଛି, ତେଣୁ ପ୍ରକୃତରେ ଏଇ ବାତାବରଣଟା କେମିତି ଅଛି, ଉଦ୍ୟୋଗୀକରଣର ଯେଉଁ ବାତାବରଣ ଏଣ୍ଟରପ୍ରିନିୟର କ୍ରିଏସନ୍ ପାଇଁ ସେଇ ବାତାବରଣର ଓଡ଼ିଶାର ସ୍ଥିତି କ'ଣ, ସେଇଟା ଆମେ ନିଜେ ଜାଣିବାକୁ ଆଗ ଚେଷ୍ଟା କରିଥିଲୁ ଏବଂ ସେଇଥିପାଇଁ ଆମେ ଏଇ ଷ୍ଟଡିଟା କରିଥିଲୁ। ଫାଇଣ୍ଡିଙ୍ଗସ୍ ରହିଲା ଯେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଅଛି ଏବଂ ଲୋକମାନେ ଚାହୁଁଛନ୍ତି ଆତ୍ମନିର୍ଭରଶୀଳ ହେବେ, ସ୍ୱାବଲମ୍ବୀ ହେବେ, କିନ୍ତୁ ସେମାନଙ୍କୁ ମାର୍ଗ ଜଣାନାହିଁ, ତାଙ୍କୁ ଦିଗ୍ଦର୍ଶନ ଦରକାର। ଆଉ ସରକାରୀ ଯେଉଁ ସବୁ ଯୋଜନା ଅଛି ସେଗୁଡ଼ିକ ଅତି ସୁନ୍ଦର ଯୋଜନା, କିନ୍ତୁ ସେଇ ଯୋଜନାର ଫଳାଫଳ ସେ ଠିକ୍ ଭାବରେ ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ଡିଫିକଲ୍ଟି ଶୁଣନ୍ତୁ, ସରକାର ଆମେ ଯେତେବେଳେ କହୁ ଆମେ ସବୁବେଳେ ଦୋଷ ଦେବାଟା ଉଚିତ ହେବନି, ତା କାରଣ ହେଉଛି ସରକାରୀ ଷ୍ଟ୍ରକ୍ଚର୍ ବା ଢାଞ୍ଚା ସେ ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚାରେ କାମ କରିବାକୁ ପଡ଼େ। ଆମର ଜନସଂଖ୍ୟା ଯେତେ ଏବଂ ଯେଉଁ ଆଉଟରିଚ୍ ଯେଉଁଭଳି ଭାବରେ ଦରକାର ସରକାରୀ ସ୍ତରରେ ସେଇଟା ସମ୍ଭବ ନୁହଁ। ସେଇଥିପାଇଁ ଯେଉଁ କ୍ୟାଟାଲିଟିକ୍ ରୋଲ୍ର ଯେଉଁ ଆବଶ୍ୟକତା ଅଛି, ସେଥିପାଇଁ ଯେଉଁଟା ଆମେ ମୋର ବନ୍ଧୁ ଯେଉଁ ଶିଶିର ବର୍ତ୍ତମାନ କହିଲେ ଆପଣଙ୍କୁ ଯେ ସ୍ୱାବଲମ୍ବୀ ଫାଉଣ୍ଡେସନ୍, ଆମେ ଯେତେବେଳେ ଅଟଳ ଆତ୍ମନିର୍ଭରଶୀଳ କେନ୍ଦ୍ର ଯେଉଁଟା ଆମେ କରିବାକୁ ଯାଉଛୁ ବିଭିନ୍ନ ଜାଗାରେ, ସେମାନେ ଆକ୍ଚୁଆଲି ଲୋକଙ୍କ ପାଖରେ ଯାଇକି ପହଞ୍ଚିବେ ଯେଉଁଟା, ଏବଂ ଲୋକଙ୍କ ଭିତରେ ସିଏ ଲୋକଙ୍କ ସାଙ୍ଗରେ ଆଲୋଚନା କରି ତାଙ୍କ ଭିତରୁ ସେମାନେ ଚିହ୍ନଟ କରିବେ କେଉଁମାନଙ୍କ ଆତ୍ମନିର୍ଭରଶୀଳ ହେବାକୁ ଅଛି, ତାଙ୍କର ଇଚ୍ଛା ଅଛି, ଆଗ୍ରହ ଅଛି, ଏବଂ ସେମାନଙ୍କର କେଉଁଭଳି ଭାବରେ ସ୍କିଲ୍ ସେଟ୍ ତାଙ୍କର ନିଜର ଅଛି, ତାଙ୍କର ଇଚ୍ଛା କ'ଣ, ତାକୁ ଦେଖିକରି ଆମେ ତାଙ୍କୁ ଆଗ ଗୋଟେ ଟ୍ରେନିଂ ବା ବୈଷୟିକ ତାଲିମର ବ୍ୟବସ୍ଥା କରିବୁ ଏବଂ ତାଙ୍କୁ ପୁରା ନିଜେ ଯେପର୍ଯ୍ୟନ୍ତ ସେ ନିଜର ଉଦ୍ୟୋଗ ଯେତେବେଳେ ପ୍ରତିଷ୍ଠା କରି ଭଲ ଭାବରେ ଯେପର୍ଯ୍ୟନ୍ତ ଚଳେଇ ନାହାନ୍ତି, ଆମେ ତାଙ୍କୁ ସବୁ ପ୍ରକାରର ସାହାଯ୍ୟ ତାଙ୍କୁ ଯୋଗାଇ ଦେବୁ। ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ କଲେ ଆପଣ। ଏଇ ଚାରିଟି ଜିଲ୍ଲା ବାଛିବାର କାରଣ ହେଲା ଯେ ଆମର ଦୁଇଟା ହେଉଛି ଏଗୁଡ଼ା ସବୁ ମିନେରାଲ ରିଚ୍ ଡିଷ୍ଟ୍ରିକ୍ଟ ଏବଂ ଟ୍ରାଇବାଲ୍ ଡୋମିନେଟେଡ଼, ତେଣୁ ଏଇ ଦୁଇଟା ହେଉଛି କାରଣ। ଏବଂ ଦ୍ୱିତୀୟ କାରଣ ହେଉଛି ଆମର ଯେଉଁ ପାର୍ଟନର ଅର୍ଗାନାଇଜେସନ୍ ଯେଉଁମାନେ ଏମାନଙ୍କୁ ସାହାଯ୍ୟ କଲେ ଆମକୁ ଯେଉଁ ତଥ୍ୟ ଆଣିବାରେ, ଆମର ପାର୍ଟନର ଅର୍ଗାନାଇଜେସନ୍ ଏଇ ଚାରିଟା ଜିଲ୍ଲାରେ ବି ଭାରି ଷ୍ଟ୍ରଙ୍ଗ୍ ଥିଲେ, ତେଣୁ ଆମେ ଦେଖିଲୁ ଆମେ ସହଜରେ ବି ଏଇ ତଥ୍ୟଗୁଡ଼ା ସେଇ ଜାଗାରୁ ସଂଗ୍ରହ କରିପାରିବୁ। ଏଇ ପ୍ରୋଜେକ୍ଟ ଆମେ ତ ସାରା ଓଡ଼ିଶାକୁ ଟାର୍ଗେଟ୍ ରଖିଛୁ, କିନ୍ତୁ ଏଇ ଷ୍ଟଡି ପାଇଁ ଆମେ ପ୍ରଥମେ ଏଇ ଚାରିଟା ଜିଲ୍ଲାକୁ ଆମେ ବାଛିଲୁ ଏବଂ ନେଲୁ, ସାରା ରାଜ୍ୟରେ ଆମେ କାମ କରିବୁ। ସାମାନ୍ୟତଃ ଆମେ ଗ୍ରାମୀଣ ଯୁବକ ଯୁବତୀଙ୍କୁ ଏବଂ ଯେଉଁମାନେ 10+ ବା ଡ୍ରପ୍ ଆଉଟ୍ ଅଛନ୍ତି ସେଇଭଳି ଏଜ୍ ଗ୍ରୁପ୍କୁ ଆମେ ମୋଷ୍ଟଲି 25 ବର୍ଷ, 30 ବର୍ଷ, 18 ବର୍ଷରୁ ଅଧିକ ସେଇ ଏଜ୍ ଗ୍ରୁପ୍କୁ ଆମେ ଟାର୍ଗେଟ୍ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବେରୋଜଗାରୀକୁ କେମିତି ଆମେ ଶେଷ କରିବା ଏବଂ ଲୋକଙ୍କୁ କେମିତି, ଯୁବକଙ୍କୁ କେମିତି ସ୍ୱାବଲମ୍ବୀ କରିବା, ସେଥିପାଇଁ ଆମେ ସ୍ୱାବଲମ୍ବୀ ଫାଉଣ୍ଡେସନ୍ ମାଧ୍ୟମରେ ଅଟଳ ଆତ୍ମନିର୍ଭର ସହାୟକ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଯାଉଛୁ, ଯେଉଁଠି ଆମେ 90 ଦିନର ଗୋଟେ ଭେରି ଇଣ୍ଟେନ୍ସିଭ୍ ଟ୍ରାନ୍ସଫର୍ମେଟିଭ୍ ଟ୍ରେନିଂ ପ୍ରୋଗ୍ରାମ୍ ଦେବା ସଙ୍ଗେ ସଙ୍ଗେ 2 ବର୍ଷ ପାଇଁ ଆମେ ଏଇ ଯୁବକ ଯୁବତୀଙ୍କର ହ୍ୟାଣ୍ଡହୋଲ୍ଡିଂ ସପୋର୍ଟ ଦେବୁ, ସବୁ ପ୍ରକାର ସପୋର୍ଟ ଦେବୁ, ଯେପର୍ଯ୍ୟନ୍ତ ସେମାନେ ତାଙ୍କର ଉଦ୍ୟୋଗ ପ୍ରତିଷ୍ଠା କରିବାରେ ସଫଳ ନ ହୋଇଛନ୍ତି ସେପର୍ଯ୍ୟନ୍ତ ଆମେ ତାଙ୍କର ହାତ ଛାଡ଼ିବୁ ନାହିଁ। ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ଆମେ ମାର୍କେଟିଂ ସପୋର୍ଟ ପାଇଁ ଅଲରେଡ଼ି ଆମେ ଗୋଟେ ୱେବ୍ ପୋର୍ଟାଲ୍ ରେଜିଷ୍ଟ୍ରେସନ୍ କରିସାରିଛୁ। ଏଇ ଯେଉଁ ଉଦ୍ୟୋଗୀମାନେ ରହିବେ ସେମାନଙ୍କର ମାର୍କେଟିଂକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ, ସେମାନଙ୍କର ପ୍ରଡ଼କ୍ଟକୁ କେମିତି ଆମେ ନ୍ୟାସନାଲ୍ ଲେବୁଲରେ କ୍ୱାଲିଟେଟିଭ୍ ପ୍ରଡ଼କ୍ଟ କେମିତି କରିବେ, ତା'ର ପ୍ୟାକେଜିଂ କେମିତି ହେବ, ସେଇଟା କେମିତି ବ୍ୟାପକ ଭାବରେ ବିଭିନ୍ନ ମଲ୍ରେ ପହଞ୍ଚିପାରିବ, ବିଭିନ୍ନ ପ୍ରକାର ଡିଜିଟାଲ୍ ମାଧ୍ୟମରେ ଅନଲାଇନ୍ରେ କେମିତି ହୋଇପାରିବ, ସେ ପ୍ରକାର ମଧ୍ୟ ଟେକ୍ନୋଲୋଜିର ଆମେ ସପୋର୍ଟ ନେଉଛୁ। ଏଥିପାଇଁ ଆମ ପାଖରେ ଟେକ୍ନୋଲୋଜି, ଆମର ଜଣେ ମେମ୍ବର ଅଛନ୍ତି ଡକ୍ଟର ରମେଶ ବିଶ୍ୱାଳ, ଯିଏକି IIT PhD କରିଛନ୍ତି, ସେ ଆମର ଗଭର୍ଣ୍ଣିଂ ବୋର୍ଡ଼ ମେମ୍ବର, ସୋ ତାଙ୍କର ମଧ୍ୟ ସହଯୋଗ ଆମେ ନେଇଛୁ ଏବଂ ଆମେ ତାଙ୍କୁ ଟେକ୍ନୋଲୋଜି ବେସ୍ଡ ମାର୍କେଟିଂ, ଆପଣମାନେ ଆଜିକାଲି ଦେଖୁଥିବେ ଅନଲାଇନ୍ରେ କେମିତି ମାର୍କେଟିଂ ହେଉଛି, ତାହା ମଧ୍ୟ କେମିତି ଗ୍ରାମୀଣ ଯୁବକ ଯୁବତୀଙ୍କୁ ସେ ସୁଯୋଗ ମିଳିବ ତା'ର ମଧ୍ୟ ଆମେ ଉଦ୍ୟମ କରିବୁ। ଆମର କହିଲେ ଯେଉଁ 4ଟା ଡିଷ୍ଟ୍ରିକ୍ଟ ଏଇଠି ଆମର ସର୍ଭେ ହେଇଛି, ଗୋଟେ ଇକୋସିଷ୍ଟମ୍ ଷ୍ଟଡି ହେଇଛି, ସେଥିରୁ ସୁନ୍ଦରଗଡ଼ ଆଉ କେଉଁଝର ଜିଲ୍ଲାର ଷ୍ଟଡିଟା ଆମ ଅର୍ଗାନାଇଜେସନ୍ କରିଥିଲା। ଯେହେତୁ ଗ୍ରାସରୁଟ୍ରେ ଆମ କାମ କରୁଛୁ,
पखापाखि 400 मोर देन 400 सैंपलिंग जो थिला आमे सेठी एंटरप्रेन्योर मान को स्टडी करथिलु आउ इठी गोटे एक्सपीरियंस हैला कि आम भितरे भी से धारणाटा नथिला कि जदि आमे स्किल डेवलपमेंट करूथुलु किंतु गोटे बेसलाइन स्टडी नथिला ता उपरे आउ लोक माने पिले यूथ मानकर केते जानकारी अछि को स्कीम उपरे ताकू आम जानिया पे चाहिथिलु से स्कीम उपरे तांकर धारणा नाही लाइक जेमति कि टेक्नोलॉजी कहंतु के ताकू आमर किछि टूल्स थिला गोटे तापाई डेवलप हेतला किछि टूल्स ताकू नहीं कि आम तीन प्रकार एंटरप्रेन्योर थिले तीन प्रकार एंटरप्रेन्योर को टच करके आम काम करथिलु।